ଉଦ୍ୟାନ ବିଭାଗରେ ମହାଦୁର୍ନୀତି, ପାନ ଚାଷୀ ହତାଶ। ପୁରୀ ଜିଲ୍ଲା ନିମାପଡ଼ା ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ମହାଦୁର୍ନୀତି, ଫନି କ୍ଷୟକ୍ଷତିଙ୍କ ପାନ ବରଷ ଟଙ୍କା ହଡ଼ପ ଉଦ୍ୟମ, ଚାଷୀଙ୍କୁ ଅଣଦେଖା। ପ୍ରଭାବଶାଳୀଙ୍କୁ କ୍ଷୟକ୍ଷତି ଯୋଜନାରେ ଟଙ୍କା ପ୍ରଦାନ, ଚଞ୍ଚକତାରୁ ଶତାଧିକ ପାନ ଚାଷୀ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ହୋ ହାଲା କରିବା ସହ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିମାପଡ଼ା ବ୍ଲକ ଅଞ୍ଚଳରେ ଗତ ଫନି ବାତ୍ୟାରେ ହଜାର ହଜାର ପାନ ବରଜ କ୍ଷୟକ୍ଷତି ହୋଇଥିବା ବେଳେ ପାନ ଚାଷୀମାନଙ୍କର ବେଉସା ବୁଡ଼ିଯାଇଛି। ସରକାରଙ୍କ ପକ୍ଷରୁ ଆଠଶହ ଚାଷୀଙ୍କ ପାଇଁ କ୍ଷୟକ୍ଷତି ଟଙ୍କା ଆସିଥିବା ବେଳେ କଳାପାଞ୍ଚଣ ପଞ୍ଚାୟତର ଶତାଧିକ ପାନ ଚାଷୀ ଅନୁଦାନ ପାଇବାରୁ ବଞ୍ଚିତ ହୋଇ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟରତ ଅଧିକାରୀଙ୍କୁ ପଚାରିଥିଲେ। କିନ୍ତୁ ସେ ବ୍ଲକର ଜଣେ ଦଳୀୟ ନେତାଙ୍କ ପାଖକୁ ପଠାଇଥିଲେ। ଦଳୀୟ ନେତା ଚାଷୀ ଚିହ୍ନଟ କଲେ, ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ। ଏଭଳି କଥା ଶୁଣିଲା ପରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବ୍ଲକର ଦଳୀୟ ନେତା ବା ପ୍ରଭାବଶାଳୀମାନଙ୍କୁ ପାନ ବରଜ କ୍ଷୟକ୍ଷତି ଅନୁଦାନ ଚଞ୍ଚକତା ଭାବେ କରାଯାଉଥିବାରୁ ଏହାକୁ କଳାପାଞ୍ଚଣର ଶତାଧିକ ଚାଷୀ ବିରୋଧ କରିଛନ୍ତି। ସରକାରୀ ଅଧିକାରୀ ଚାଷୀମାନଙ୍କୁ ତଦନ୍ତ କରି ଆସିଥିବା ବେଳେ ଏପରି ଘଟଣାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। କେଉଁ କାରଣରୁ ଦଳୀୟ ନେତାମାନଙ୍କୁ ଦଳୀୟ ଭିତ୍ତିରେ ଅନୁଦାନ କରାଯିବା ଉଦ୍ୟମ ଚାଲିଛି, ଏହାକୁ ଚାଷୀମାନେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ପ୍ରକୃତ ଚାଷୀ ଯେଉଁମାନେ ସେମାନେ ପାଉନାହାନ୍ତି ବର୍ଜ ଭଙ୍ଗା, ଯେଉଁମାନଙ୍କର ବର୍ଜ ନାହିଁ ସେଇମାନଙ୍କୁ ନେଇ ପର ଅଲଗା ବର୍ଜ ଇନକ୍ୱାରୀ କରାଇ ତାଙ୍କ ଫଟୋ ଉଠାଇ ସେଇମାନଙ୍କୁ ଦିଆଯାଉଛି। ୱାର୍ଡ଼ ମେମ୍ବର ଏଇମାନେ ସବୁ ତାଙ୍କରି ସବୁ ଦଳୀୟ ମାଧ୍ୟମରେ ନେଇକି କରୁଛନ୍ତି। ଏ କାର୍ଯ୍ୟାଳୟରେ ସରକାରୀ ଉଦ୍ୟାନ ଅଧିକାରୀ ପଦବୀ ଖାଲି ଥିବା ବେଳେ ଅନ୍ୟ ଜଣେ କର୍ମଚାରୀ ଅତିରିକ୍ତ ଦାୟିତ୍ୱରେ ଥିବାରୁ ଦୁର୍ନୀତି ବଢ଼ିଚାଲିଛି ବୋଲି ଅଭିଯୋଗ ଆସିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।